ସହର ଭିତରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ରାସ୍ତାକଡ଼ରେ ଜମି ରହିଛି କୁଢ଼ କୁଢ଼ ଆବର୍ଜନା, ଅସ୍ୱାସ୍ଥ୍ୟକର ପରିବେଶରେ ଅତିଷ୍ଠ ଲୋକେ। ଯାଜପୁର ଜିଲ୍ଲା ବ୍ୟାସନଗରରେ ଦୀର୍ଘଦିନ ହେବ ଡ୍ରେନ୍ ସଫା ନ ହୋଇ ଅଳିଆ ଜମା ହୋଇ ରହିଛି। ରାସ୍ତା ସାରା ସବୁଠି କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥିବା ବେଳେ ଜାମ୍ ହୋଇଛି ସହର ମଧ୍ୟରେ ଥିବା ସମସ୍ତ ଡ୍ରେନ୍, ଫଳରେ ସହରର ବିଭିନ୍ନ ସ୍ଥାନରେ ଯାତାୟତ ବେଳେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ସହରରେ ଡ୍ରେନେଜ୍ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା ବେଳେ ମନଇଚ୍ଛା ପ୍ଲାନ୍ରେ ଗଢ଼ି ଉଠୁଛି ମାଳମାଳ କୋଠା, ଯାହାଫଳରେ ଅସରାଏ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି, ଆଉ ଯାହାଫଳରେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ତା ସହ ମଶାଙ୍କର ବଂଶବୃଦ୍ଧି ଯୋଗୁଁ ମାରାତ୍ମକ ଡେଙ୍ଗୁ ଓ ମ୍ୟାଲେରିଆ ଆଦି ରୋଗ ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ଡ୍ରେନେଜ୍ ଯାହା ବର୍ତ୍ତମାନ ଅଛି, ମ୍ୟୁନିସିପାଲିଟିର ଯେଉଁ ଡ୍ରେନ୍ ଥିଲା ୟା ପୂର୍ବରୁ, ସେ ଡ୍ରେନେଜ୍ ଏତେ ଲୋକ ସଂଖ୍ୟା ବଢ଼ିଯାଇଛନ୍ତି, ଏ ଡ୍ରେନେଜ୍ ତାକୁ ଆଉ ସମ୍ଭାଳି ପାରୁନି। ଡ୍ରେନେଜ୍ ଚଉଡ଼ା ଆବଶ୍ୟକତା ଅଛି, ଆହୁରି ଗଭୀର କରିବାର ମଧ୍ୟ ଆବଶ୍ୟକତା ଅଛି। ବହୁତ ଥର ଡ୍ରେନେଜ୍ ପାଇଁ ପ୍ଲାନ୍ ଆସୁଛି, ଅର୍ଥ ଅଟକଳ ହେଉଛି, କିନ୍ତୁ ସବୁ ଧୂଆଁବାଣରେ ଯାଉଛି। ଦେଖନ୍ତୁ, ଏଇଟା ଯେହେତୁ ଇଲେକ୍ସନ୍ ଲାଗୁ ରହିଥିଲା, ପ୍ରତ୍ୟେକ ବର୍ଷ ନହେଲେ ଆମର ମାର୍ଚ୍ଚ ଏପ୍ରିଲ ମାସ ସୁଦ୍ଧା ଆମେ ଡ୍ରେନେଜ୍ ସଫେଇ କାର୍ଯ୍ୟକ୍ରମ ଚାଲୁ ରହେ। ଏ ବର୍ଷ ଯେହେତୁ ଆମର କୋଡ଼ଫଣ୍ଡ ଲାଗୁ ରହିଥିଲା, ସେଇଥିପାଇଁ ଆମର ଟିକେ ଡିଲେ ହେଇଛି, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତାର କାର୍ଯ୍ୟକ୍ରମ ଆମେ ଡ୍ରେନେଜ୍ର ଯେଉଁ ନର୍ମାଲ ଷ୍ଟର୍ମ ୱାଟର ଡ୍ରେନ୍ର ଆମେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବୁ। ତା ଛାଡ଼ିକି ଗୋଟେ ବଡ଼ DPR ବି ହେଇଥିଲା, ଡ୍ରେନେଜ୍ ପୁରା ଏଣ୍ଟାୟର ଏରିଆସ୍କୁ କଭର୍ କରିବାକୁ, ସେ ପ୍ରୋଜେକ୍ଟକୁ ଆମେ କେମିତି ଆପ୍ରୁଭାଲ ପାଇ ପ୍ରପୋଜ୍ କରିପାରିବେ ଗଭର୍ଣ୍ଣମେଣ୍ଟକୁ, ୱି ଆର୍ ଡିସ୍କସିଂ। ମୁଁ ଅନରେବୁଲ MLA ସାଙ୍ଗରେ ବି ଡିସ୍କସନ୍ କରୁଛି। ପୌର ପରିଷଦ ପକ୍ଷରୁ ନିୟୋଜିତ ସଂସ୍ଥା ଦ୍ୱାରା ଡ୍ରେନ୍ ସଫା କରାଯାଉ ନାହିଁ। ପ୍ରତ୍ୟେକ ୱାର୍ଡର ରାସ୍ତାକଡ଼ରେ ଅନାବନା ଗଛ ମାଡ଼ିଯାଇ ଜନ୍ତୁଙ୍କର ଆଶ୍ରୟସ୍ଥଳୀ ପାଲଟିଲାଣି। କିଛି ସ୍ଥାନରେ ମୁକୁଳା ଡ୍ରେନ୍ ରହିଥିବା ବେଳେ ସେଥିରେ ମଶାମରା ଔଷଧ ସିଞ୍ଚନ କରାଯାଉ ନାହିଁ। ସେପଟେ ଅଭିଯୋଗ ପରେ ଯଥାଶୀଘ୍ର ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର କରାଯିବା ସହିତ ପରିମଳ ଉପରେ ଗୁରୁତ୍ୱ ଦେବାକୁ ବୈଠକ କରାଯାଇଛି। ସମସ୍ତ ସମସ୍ୟାର ସମାଧାନ କରାଯିବାକୁ ମିଳିଛି ପ୍ରତିଶ୍ରୁତି। ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ଏକ ମାସ୍କ ସଫେଇ କରି ଡ୍ରେନ୍ ଗୁଡ଼ିକୁ ସଫା କରି ଆମେ ପରିମଳ ବ୍ୟବସ୍ଥାକୁ ସୁଧାରିବା, ସେ ଦିଗରେ ମୁଁ ଆଜି ସଜେସନ୍ ଦେଇଛି ଏବଂ ମୁଁ ଆଶା ବିଶ୍ୱାସ ଯେ ଅଫିସ ମାନେ ଏ ଦିଗକୁ ନିଶ୍ଚିତ ଭାବରେ ଦୃଷ୍ଟିପାତ କରିବେ ଏବଂ ଜଲ୍ଦି ଏ କାର୍ଯ୍ୟ କରିବେ। ସହରର ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବା ସହିତ ସମସ୍ତ ସମସ୍ୟାର ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।